ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ା ନିର୍ମାଣ ଶ୍ରମିକ ସଂଘ ଜିଲ୍ଲା ଶାଖା ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ରୟାଲ ପଡ଼ିଆରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ନିର୍ମାଣ ଶ୍ରମିକମାନଙ୍କୁ ଯନ୍ତ୍ରପାତି ସହାୟତା, ଶିକ୍ଷା ସହାୟତା, ଶ୍ରମିକ ଆବାସ ଯୋଗାଣ ସହ କଳାକାରମାନଙ୍କ ଭତ୍ତା ବୃଦ୍ଧି ଓ ବୟସ କୋହଳ ପାଇଁ ଦାବି କରାଯାଇଥିଲା। ଆଜି କେନ୍ଦ୍ରାପଡ଼ା ନିର୍ମାଣ ଶ୍ରମିକ ସଂଘ ସୁବର୍ଣ୍ଣପୁର ଶାଖା ତରଫରୁ ଆଜି ଶ୍ରମିକମାନଙ୍କର ଦାବି, କଳାକାରମାନଙ୍କର ଦାବି ଏବଂ ଅନ୍ୟାନ୍ୟ କୁଶଳୀ କାରିଗରମାନଙ୍କର ଦାବିକୁ ନେଇକରି ଆଜି କେନ୍ଦ୍ରାପଡ଼ା ଶ୍ରମିକ ୟୁନିଅନ୍ ତରଫରୁ ଆଜି ଗୋଟେ ସଭା କରାଯାଇଛି ଏବଂ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ତାଙ୍କର ବିଭିନ୍ନ ଦାବି ଯାହାକି ଆଜି ପର୍ଯ୍ୟନ୍ତ ପୂରଣ କରାଯାଇନପାରି ସେଥିର୍ଲାଗି ବୋଲିକରି ଆଜି ଆନ୍ଦୋଳନ ସେମାନେ ଆଗାମୀ ଦିନରେ ଓହ୍ଲାବାର ଲାଗି ଆଜି ଗୋଟେ ଆରମ୍ଭ ମାତ୍ର କରିଛନ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଡ଼ଯୋଡ଼ି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରେଣୀଗୃହର ଛାତ୍ରରୁ ଅତଡ଼ା ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ବନ୍ୟା ନାୟକ ଓ ପ୍ରିୟଦର୍ଶିନୀ ନାୟକ, ସେମାନେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ। ତେବେ ପାଠ ପଢ଼ୁଥିବା ସମୟରେ ଏଭଳି ଘଟଣା ଘଟିଛି। ତେବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, 2 ବର୍ଷ ତଳେ ବିଦ୍ୟାଳୟର ଗୃହ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହାର ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ହାତବାରୀ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ତୁରୁମୁଙ୍ଗା ପଟୁ ଏକ ନୂଆ ନମ୍ବର ବିହୀନ ପଲ୍ସର ଗାଡ଼ିରେ 4 ଜଣ ଯୁବକ କେନ୍ଦୁଝର ପଟୁ ଯାଉଥିବା ବିପରୀତ ଦିଗରୁ ଫଳ ବୋଝେଇ କରି ଆସୁଥିବା ଏକ 12 ଚକିଆ ଗାଡ଼ି ଆଉ ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ବାଇକ୍କୁ ଧକ୍କା ଦେଇଥିଲା, ଫଳରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ପଲ୍ସର ଆରୋହୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ ଗ୍ରାମରେ ଭାଟି ସାହିଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁର ଦେବେନ୍ଦ୍ର ମହାନ୍ତଙ୍କ ସାନ ପୁଅ ଶତ୍ରୁଘ୍ନ ରବିବାର ରାତି 9 ଘଟିକାରେ ନିଜ ସ୍ତ୍ରୀ ସାବିତ ମହାନ୍ତଙ୍କ ସହ ପାରିବାରିକ କଳହ ହୋଇଥିଲା ଏବଂ ଶତ୍ରୁଘ୍ନ ସ୍ତ୍ରୀ ସାବିତଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହି ଝଗଡ଼ାକୁ ରୋକିବା ପାଇଁ ଶତ୍ରୁଘ୍ନଙ୍କ ବାପା ମା ପ୍ରତିବାଦ ମଧ୍ୟ କରିଥିଲେ, କିନ୍ତୁ ଶତ୍ରୁଘ୍ନ କାହାରି କଥା ଶୁଣି ନଥିଲେ। ଉହେ ଭୟରେ ସ୍ତ୍ରୀ ସାବିତ୍ରୀ ପାଖ ପଡ଼ୋଶୀ ଘରକୁ ଯାଇ ଆଶ୍ରୟ ନେଇଥିଲା। ଏହାପରେ ସମସ୍ତେ ଶୋଇଯାଇଥିଲେ, କିନ୍ତୁ ସକାଳୁ ଉଠି ଶତ୍ରୁଘ୍ନଙ୍କ ପିତା ଓ ମାତା ଶତ୍ରୁଘ୍ନଙ୍କ କବାଟ ବନ୍ଦ ଥିବା ଦେଖି ମନରେ ସନ୍ଦେହ ଜାତ କରିଥିଲେ। ଏହାପରେ ଗ୍ରାମର କିଛି ଲୋକ କବାଟକୁ ତାଡ଼ି ଦେଖିଲା ବେଳକୁ ପୁଅ ଶତ୍ରୁଘ୍ନ ଏକ ଓଢ଼ଣୀରେ ଘରର ଏକ ଲୁହା ପାଇପ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଘଟଣାସ୍ଥଳରେ ଚମ୍ପା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମନୋରଞ୍ଜନର ମାଧ୍ୟମ ହେଉଛି ଯାତ୍ରା, ଏହା ହେଉଛି ଓଡ଼ିଶାର ଲୋକ ସଂସ୍କୃତିର ଗୋଟିଏ, କିନ୍ତୁ ସିନେମା ପରି ଏହା ଉପରେ ବି ଲାଗିଛି ଏବେ ଅଶ୍ଳୀଳତାର କଳାଦାଗ। ଶହଶହ ଦର୍ଶକଙ୍କ ଆଗରେ ମଞ୍ଚ ଉପରେ ଖୋଲାଖୋଲି ହେଉଛି ଅଶ୍ଳୀଳ ନୃତ୍ୟ। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ନାଟକ ଚାଲିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଷ୍ଟେଜ୍ରେ ଜଣେ ନୃତ୍ୟାଙ୍ଗନା ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଏବେ ଖୋଲତାଡ଼। ଏହାକୁ ନେଇ ସଂସ୍କୃତି ପ୍ରେମୀ ଓ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିଛି। ଅଶ୍ଳୀଳ ନୃତ୍ୟ ସମ୍ପର୍କରେ ଭୁବନେଶ୍ୱରର ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ଯାତ୍ରା ଆୟୋଜକଙ୍କ ଉପରେ ନାଲି ଆଖି ଦେଖିବା ଆରମ୍ଭ କରିଛି। ଭୁବନେଶ୍ୱରର ଖଣ୍ଡଗିରି ଗତ 12 ତାରିଖରୁ ଆରମ୍ଭ ହୋଇଛି ଯାତ୍ରା ମହାକୁମ୍ଭ, ଏଥିରେ ପର୍ଯ୍ୟାୟକ୍ରମେ ଅପ୍ରିୟ ପରିବେଷଣ କରୁଛନ୍ତି ରାଜ୍ୟର ନାମୀ ଦାମୀ ଯାତ୍ରା ପାଠି। ତେବେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆୟୋଜକମାନେ ବାହାରୁ ଆମଦାନୀ କରୁଛନ୍ତି ନୃତ୍ୟଙ୍ଗନା, କିଏ ମୁମ୍ବାଇରୁ ଡ୍ୟାନ୍ସର ଆଣୁଛି ତ ଆଉ କିଏ ଛତିଶଗଡ଼ ଭୋଜପୁରର ହଟ୍ ଆଇଟମ୍ ଡ୍ୟାନ୍ସରକୁ ଆଣୁଛନ୍ତି, ଆଉ କିଏ ନେପାଳୀ ସୁନ୍ଦରୀ ତ ଆଉ କିଏ ରୁଷିଆ ସୁନ୍ଦରୀକୁ ଆଣି ପେଣ୍ଡାଲରେ ଜଲ୍ବା ଦେଖାଉଛନ୍ତି। ଆଖି ଜଲ୍ସା ଲାଇଟ୍ରେ ଆଖି ବନ୍ଦ ହୋଇଗଲା ଭଳି ନୃତ୍ୟ ପରିବେଷଣ କରାଯାଉଛି ବୋଲି ଅଭିଯୋଗ ହେଉଛି। ତେବେ ସର୍ବସମ୍ମୁଖରେ ଷ୍ଟେଜ୍ ଉପରେ ନୃତ୍ୟଙ୍ଗନାମାନେ ଅସଂଯତ ଅବସ୍ଥାରେ ନୃତ୍ୟ ପରିବେଷଣ କରୁଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟି ଷ୍ଟେଜ୍ରେ ରାନୀ ନାମକ ଜଣେ ଛତିଶଗଡ଼ ଅଭିନେତ୍ରୀ ନଗ୍ନ ନୃତ୍ୟ ପରିବେଷଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଏପରିକି ଗତକାଲି ସେ ଦର୍ଶକଙ୍କ ଗ୍ୟାଲେରୀକୁ ଆସି ଜଣେ ବ୍ୟକ୍ତିଙ୍କ କାନକୁ କାମୁଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ଜଲିଉଡ଼ରେ ଝଡ଼ ସୃଷ୍ଟି ହୋଇଛି। କଳିଙ୍ଗ ସେନା ସଂଗଠନର କର୍ମକର୍ତ୍ତା ଆଜି ଖଣ୍ଡଗିରି ଯାଇ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଓ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ କରି ଖଣ୍ଡଗିରି ଥାନାରେ ଏତଲା ଦେବା ସହ ଡିସିପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେପଟେ ପୋଲିସ କମିଶନର ଚରମ ବାଣୀ ଶୁଣାଇବା ସହ ଯାତ୍ରା ପାର୍ଟିଗୁଡ଼ିକୁ ତାଗିଦ ମଧ୍ୟ କରିଛନ୍ତି। ତେବେ କଳିଙ୍ଗ ସେନାର ସଭାପତି ହେମନ୍ତ ରଥ କହିଛନ୍ତି, ବେପାର ପାଇଁ ଉଲଗ୍ନ ନାଚ କରିବା ଗ୍ରହଣୀୟ ନୁହେଁ, ଯେଉଁମାନେ ଏପରି ମନବୃତ୍ତି ନେଇ ଆସୁଛନ୍ତି ସେମାନଙ୍କୁ ତୁରନ୍ତ ତାହା ପରିହାର କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଅତି ଭୟଙ୍କର ହେବ। ଉଲଗ୍ନ ନାଚକୁ ଆମେ ବିରୋଧ କରୁଛୁ, ଆୟୋଜକକୁ ତୁରନ୍ତ ଗିରଫ କରାଯାଉ ବୋଲି କହିଛନ୍ତି। ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ଯାତ୍ରାରେ ଏପରି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବା ପାଇଁ ମାଲିକମାନଙ୍କୁ ଅବଗତ କରାଯିବ, ଏହା ସତ୍ତ୍ୱେ ଯଦି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯାତ୍ରାରେ ଅଭିନେତ୍ରୀମାନଙ୍କର ଏଭଳି ନୃତ୍ୟ ଦେଖିବାକୁ ଗୋଟିଏ ପଟେ ଦର୍ଶକ ରାତି ଅନିଦ୍ରା ହେଉଥିବା ବେଳେ ପାର୍ଟି ମାଲିକ ଓ ଆୟୋଜକମାନେ ମଧ୍ୟ ମାଲାମାଲ ହେଉଛନ୍ତି। ପ୍ରତିବଦଳରେ ଅନ୍ୟ କଳାକାରଙ୍କ ଅପେକ୍ଷା ସମ୍ପୃକ୍ତ ନୃତ୍ୟଙ୍ଗନାମାନେ ମୋଟା ପାଉଣା ମଧ୍ୟ ପାଉଛନ୍ତି। ରାନୀ ନାମକ ଯେଉଁ ନୃତ୍ୟଙ୍ଗନା ନାଁରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗ ଆସିଛି ସେ ମଧ୍ୟ ପ୍ରତିକ୍ରିୟା ରଖି ରୋକଠୋକ୍ ଜବାବ ଦେଇଛନ୍ତି। ସେ କହିଛନ୍ତି, କେଉଁ ଢଙ୍ଗରେ ନୃତ୍ୟ ପରିବେଷଣ କରାଯିବ ସେ ନେଇ ଜିଲ୍ଲାପାଳଙ୍କଠୁ ଚିଠି ଆଣନ୍ତୁ, ତାପରେ ଯାଇ ମୁଁ ନୃତ୍ୟ ପରିବେଷଣ କରିବି।
पहले से ही मैं बोल चुकी हूँ, मैं एक आइटम डांसर हूँ। आइटम मतलब पूरा डिफिकल्ट आइटम। मैं चाहती हूँ मैं बॉलीवुड स्टाइल काम करने के लिए उड़ीसा में, उड़ीसा को मैं कुछ नया करके दिखाने के लिए मैं चाहती हूँ। बाकी रही संस्कृति आउ परंपरा आउ यात्रा इंडस्ट्री फिल्म इंडस्ट्री मुँह खराब करुच्ची, मुँह खराब करुच्ची यात्रा इंडस्ट्री को सोसाइटी को मुँह खराब करुच्ची। अरे सोसाइटी ऑलरेडी खराब है, मैं तो स्टेज का ऊपर आप सब लोगों का एंटरटेन करती हूँ, डांस करती हूँ स्टेज का ऊपर। लेकिन कुछ आर्टिस्ट है से मैंने भारी सोती देखाती भितरे केते कौन तर किला थी से मैंने मत कहती मुँह खराब खराब कौ मैने जे कहूँ मु आर्टिस्ट को मानने एमती ये करी कहू ना जे कहूँ मु तारी कथा कौच मु तो कौ आर्टिस्ट ना कौटी जाए गाऊ ना मुझे इंडस्ट्री को बदनाम करू ना कौ कलाकार पर्टिकुलर ये झील ना कौन कि से झीटा खराब तो से कहीं मो विषय कौच मुझे मो इच्छा मुझे नगला है नाचबी मुझे तुम आस मो सांगे नगला है किसी का बात सुने वाली नहीं हूँ मु खाली निजे जानी मु गोटे कलाकार मु गोटे आइटम डांसर मु गोटे आर्टिस्ट मैं मेरा एक्टिंग मेरा टैलेंट मैं दिखाती हूँ ओडिशा रे बॉलीवुड रो किछ स्टाइल मु करिकरी ओडिशा रे देखेबा को चाहूची। और एक बात किछ डायरेक्टर किछ प्रोड्यूसर माने बहुत कथा कहि चंदी मते मु से जिनिसटा मु करिके देखेबा को चाहूची हम ओडिशा रे मु करिके देखेबा आ मु खूब जल्दी। अच्छा अभी मैं ओडिशा में छोटा छोटा कपड़ा पहन के डांस करती हूँ, अभी मैं बॉम्बे में जाऊँगी, बॉम्बे में मैं अभी पूरा पूरा टोटल बिकिन पहन के मैं डांस करूँगी। तापड़े उड़ीसा रे कौन लोग मत कहो ओहो मैं स्टेज का ऊपर नाचुचु बोली मुँह खराब जो मैंने भितर खराब होती लोक मैंने कहीं देख पार ना मैं खुलम खुला काम करती हूँ इसलिए मैं खराब हूँ। मुझे कुछ फर्क नहीं पड़ने वाला है, मैं खाली जानती हूँ मेरा प्रोफेशन, मैं काम करती हूँ सब लोगों को एंटरटेन करती हूँ, लोग भी मुझे देखने के लिए आते हैं मैं भी लोगों के लिए आती हूँ, बस और कुछ नहीं। जिए जा कहूँ इंडस्ट्री कहो पब्लिक कहो जो भी कहो भाड़ में जाओ मु न खाइले मत खाइबा को दब कि मत मु न खाइले खाइबा को के दब कि मत ट्रेन लाइन रे मु भिक मागुली कौ सला कई ना बड़ घर बासन मजे चरु थी किए थे शहे लोक रेप कर पचटे पड़ी थे किए मो पाखे थे कहीं ना ओ अभी मैं निज गोड़े निजे ठिया हो नाम कमाऊँ बोली सला मुँह खराब तुम्हें मैंने जो भितर सब करुच तुम्हें मैंने भारी भल जो मैंने कौच मत मुझे कौच ताने नुए कि इंडस्ट्री बदनाम करुच्ची कि इंडस्ट्री को मुझे जी मत कौच मुझे कौच तथापि भी मुझे इंडस्ट्री को सम्मान करुच्ची आर्टिस्ट को सम्मान करे सम्मान पाइबार योग्य मीर दास हूँ महेश्वता मैम हूँ यही लेवल आर्टिस्ट को बहुत सम्मान करे। एवं जो नुआ नुआ आर्टिस्ट मैंने बाहर इंडस्ट्री टाइम खाई सारे खाई सारे टोटाल भल आर्टिस्ट को कम मिलूना ये टैलेंट कहीं देखुना ये अलग सब देखा जाडाटा सत्य कथा कह बोली मुँह पांच लोक आगे खराब मत कुछ फरक पड़े आज मुझे काम करुच्चार मत कम मिलवन मुझ बम्बे काम करी छत्तीसगढ़ में काम करी तापर ओडिया लोक मैं डाकब ना कमी डाकब ना देखा सब डाक आसवा परवर्त खबर को भारतीय वायुसेना निजुक्ति निम्ते आसंता 27/2/2019 पर्यंत निजुक्ति प्रक्रिया आरंभ हो निम्ते एक सांबादिक सम्मेलन माध्यम रे सूचना देखते मयूरभंज जिलापाल विनीत कुमार भरद्वाज और वायुसेना विभाग भुवनेश्वर जोनर अधिकारी सतीश जी प्रकाश था कि भारत और पाकिस्तान मध्य युद्ध आशंका देखा बेले एवं भारत तत्परता देखाई जो अचानक भाव वायुसेना निजुक्ति प्रक्रिया आरंभ होता अनुमान 27/2/2019 पर्यंत बारिपदा स्थित पुलिस प्यारेड पड़िया शारीरिक परीक्षा और इंडोर स्टेडियम ठारे लिखित परीक्षा अनुष्ठित हो जिलापाल कहते सर ये जब रिक्रूटमेंट प्रक्रिया हो रहा है कैसे हो रहा है सर क्या क्या इसका रिक्रूटमेंट जरूरी है क्या क्या वी आर कंडक्टिंग दिस रिक्रूटमेंट रैली इन बारीपड़ा इन टू फेसेस फर्स्ट 15 डिस्ट्रिक्ट्स वी विल बी कैरिंग आउट सिलेक्शन ऑन 27 and 28 February एंड रेस्ट 15 डिस्ट्रिक्ट वी विल बी कैरिंग आउट सिलेक्शन ऑन 1st and 2nd February Eligibility क्या रखा हुआ Eligibility for this particular trade is the candidate should have aggregate minimum 50% in physics, chemistry and biology and English also in plus 2 he should have scored minimum 50% मयूरभंज जिला रूबी स्टूडेंट्स आसिबे
ଓଡ଼ିଶାର ବାକି ସବୁ ଜିଲ୍ଲାର ବି ଆସିବେ। ଆମେ 15 ଜିଲ୍ଲା ପାଇଁ 27-28 ରଖିଛୁ, ଆଉ ବାକି 15 ଜିଲ୍ଲା ଯେଉଁଥିରେ କି ମୟୂରଭଞ୍ଜ ବି ଇନକ୍ଲୁଡେଡ୍ ଅଛି, ସେ ମାର୍ଚ୍ଚ 1 ଆଣ୍ଡ ମାର୍ଚ୍ଚ 1 ଆଣ୍ଡ ମାର୍ଚ୍ଚ 2 ଆମେ ନିର୍ଦ୍ଧାରିତ କରିଛୁ। ସୋ ଆମ ଜିଲ୍ଲାର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ସେ 1 ମାର୍ଚ୍ଚ ଆଉ 2 ମାର୍ଚ୍ଚରେ ଆସିପାରିବେ। 1 ମାର୍ଚ୍ଚରେ ପାର୍ଟିସିପେଟ୍ କରିବେ, 1st ରାଉଣ୍ଡ କ୍ୱାଲିଫାଇ କଲା ପରେ 2nd ମାର୍ଚ୍ଚ ପାର୍ଟିସିପେଟ୍ କରିବେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସ୍ଥିତ ସୁହାଗପୁର ପଞ୍ଚାୟତ ସ୍ଥିତ କାଉଡ଼ି ଖଣିଠାରେ ରହିଥିବା ଘଞ୍ଚ ଶାଳବଣ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର ରହିଛି। ଲୋକମାନଙ୍କ କହିବା ଅନୁସାରେ ପ୍ରାୟ 100 ବର୍ଷ ହେବ ଲୋକମାନଙ୍କ ଦ୍ୱାରା ମା ହିଙ୍ଗୁଳା ସାହାଡ଼ା ଗଛ ମୂଳେ ପୂଜା ପାଇ ଆସିଥିଲେ। ଶନିବାର ଓ ମଙ୍ଗଳବାର ମାଙ୍କ ପୂଜାର୍ଚ୍ଚନା କରିବାକୁ ଓଡ଼ିଶା ସହିତ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ରାଜ୍ୟରୁ ହଜାର ହଜାର ଲୋକେ ମାନସିକ ନେଇ ଏଠାକୁ ଆସିଥାନ୍ତି। 2007 ମାଙ୍କ ମନ୍ଦିର ପରିଚାଳନା ନିମନ୍ତେ ଏକ କମିଟି ଗଠନ କରାଯାଇ ମନ୍ଦିର ନିର୍ମାଣ କରାଯିବା ପରେ ହିଙ୍ଗୁଳା ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ନିତ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବହୁ ବର୍ଷ ପୂର୍ବରୁ ବର୍ଷରେ ଥରେ ମାଙ୍କ ବଡ଼ ପୂଜା ସାର୍ବଜନୀନ ଭାବେ କରାଯାଇଥାଏ। ଏଥିରେ ଲକ୍ଷାଧିକ ଲୋକେ ଆସିଥାନ୍ତି ନିଜ ମାନସିକ ନେଇ। ସେପରି ଚଳିତ ବର୍ଷ ବଡ଼ ପୂଜା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭୋର 5 ସମୟରେ ମଙ୍ଗଳ ଆରତୀ, 5:30 ସମୟରେ ମହାସ୍ନାନ କରାଯାଇଥିଲା, 6 ସମୟରେ ସୂର୍ଯ୍ୟପୂଜା କରାଯିବା ପରେ 7 ସମୟରେ ସର୍ବସାଧାରଣ ଦର୍ଶନ କରିବା ପାଇଁ ମନ୍ଦିରକୁ ଛଡ଼ାଯାଇଥିଲା ଏବଂ ସେ ସମୟରୁ ଦିନ ତମାମ ମହାଯଜ୍ଞ କାର୍ଯ୍ୟ ଚାଲିଥିଲା। ଭକ୍ତମାନଙ୍କ ସୁବିଧା ନିମନ୍ତେ କମିଟି ତରଫରୁ ପାନୀୟ ଜଳର ସୁବିଧା, ଶୌଚାଳୟ, ମାନସିକ ପାଇଁ ବାଳ ପକାଇବା କକ୍ଷ, ଆଲୋକ ବ୍ୟବସ୍ଥା କରାଯାଇଥିଲା। ଏଠି ବଡ଼ ପୂଜା ମାନେ ଆମର ମାଆଙ୍କ ପାଖରେ କୌଣସି ଭୋଗରାଗ ନାଗେ ନାହିଁ, ଭୋଗରାଗ ନାଗେ ନାହିଁ। ଗୋଟେ ଯଜ୍ଞକୁଣ୍ଡ ହେଇଛି, ଯଜ୍ଞକୁଣ୍ଡ ପଛପଟେ କରାଯାଇଛି ଅଗ୍ନିକୁଣ୍ଡ, ସେ ଅଗ୍ନିକୁଣ୍ଡରେ ସବୁ ଦିଆଯାଏ। କୌଣସି ଭୋଗ ଯିଏ ଯାହା ଆଣିଥାଉ ସବୁ ସେଇ ଅଗ୍ନିକୁଣ୍ଡରେ ନିକ୍ଷେପ କରନ୍ତି ଏବଂ ସେ ଅଗ୍ନିକୁଣ୍ଡରେ ସେଗୁଡ଼ାକ ଜାଳି ଦିଆଯାଏ। କୌଣସି ପ୍ରକାର ଭୋଗ ଭୋଗରାଗ ହୁଏ ନାହିଁ, କୌଣସି ଭୋଗ ନେଇକି ଭକ୍ତ ଘରକୁ ଯାଆନ୍ତିନି, ସବୁ ଏଇଠି ହିଁ ରୁହେ ଏବଂ ଏଇଠି ଦିଅନ୍ତି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ମହିଳା ସଶକ୍ତିକରଣ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତଥା କାଳିଆ ଯୋଜନା ସମାବେଶରେ ଯୋଗଦାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ୍ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ପୂର୍ବାହ୍ନ 12 ସମୟରେ ହେଲିକପ୍ଟର ଜରିଆରେ ଗୌତମା ଉଡ଼ାଜାହାଜ ପଡ଼ିଆଠାରେ ଅବତରଣ ସଭାସ୍ଥଳକୁ ଅବତରଣ କରି ସଭାସ୍ଥଳକୁ ପହଞ୍ଚିଥିଲେ। ସଭା ଆରମ୍ଭରେ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନୂଆପଡ଼ାରେ 237.35 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 39 ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହାପରେ ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ ମଧ୍ୟ କରିଥିଲେ ଏବଂ ଜିଲ୍ଲାର 10,529 ଗୋଷ୍ଠୀ ମଧ୍ୟରୁ 6,222 ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ବହୁତ ଖୁସି, କାଳିଆ ଯୋଜନାରେ ପଇସା ପେଲୁ ଆମେ, ଆର୍ ବି ଚାଷୀ ମାନେ ପାଇବେ, ଉପକୃତ ହେବେ, ଭଲ ଲାଗ୍ଲା, ବହୁତ ଖୁସି ଲାଗ୍ଲା। ସମ୍ମାନ ଦିଆଗଲା ପାଲ ଲହଡ଼ା 149 ଜାତୀୟ ରାଜପଥ ବନର ନିକଟସ୍ଥ ପୋଲ ନିକଟରେ ଅଜଣା ଗାଡ଼ି ଧକ୍କାରେ ବନର ଗ୍ରାମର ଜଗନ୍ନାଥ ସେଠୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ କ୍ଷତିପୂରଣ ଦାବିରେ 149 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରିଛି। କାଳିଆରେ ପୁଣି କଳଙ୍କ, ସାରସକଣା ପଞ୍ଚାୟତ ସାମ୍ନାରେ ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ ପ୍ରଚାର ପ୍ରସାରଣ ଚାଲିଥିବା ବେଳେ ଗାଡ଼ି ନିକଟରେ ଦେଖିବାକୁ ମିଳିଥିଲା 2 ପିଲା ଭିକ ମାଗୁଥିବାର, ଜଣେ 7-8 ଆଉ ଜଣେ 10-12 ପିଲା। 2 ଗାୟକ କାଳିଆ ଯୋଜନା ଓ ରାଜ୍ୟ ସରକାରଙ୍କର ଗୁଣଗାନ କରି ଚାଲିଥାନ୍ତି। ପିଲା 2 ଠିକ୍ ସେହି ସମୟରେ ପଇସା ମାଗିବାର ଦୃଶ୍ୟ ଆମ ପ୍ରତିନିଧିଙ୍କ ସାମ୍ନାକୁ ଆସିଥିଲା। ସେଠାରେ ଉପସ୍ଥିତ ଥିବା ଖାଉଟି ବିଭାଗର ସରକାରୀ ବାବୁ ମାୟଧର ସାହୁ, କୃଷି ବିଭାଗର ବେଚ ବାବୁ, ସରସକଣା ପଞ୍ଚାୟତର ଲୋକପ୍ରତିନିଧି ଓ ଭୁବନେଶ୍ୱର ଆସିଥିବା ରାଜ୍ୟ ସରକାରଙ୍କର କାଳିଆ ପ୍ରଚାରରେ ରାକେଶ ରୋଶନ ପଣ୍ଡା ଉପସ୍ଥିତ ଥିଲେ। ତେବେ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟ ସରକାର ଆବଳ ବୃଦ୍ଧ ବନିତାଙ୍କ ପାଇଁ ଏତେ ସବୁ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିପାରୁନି। ସୁପ୍ରିମକୋର୍ଟରେ ଆଜି ବଡ଼ ମାମଲାର ଶୁଣାଣି ହେବ। ରାଫେଲ ଓ ଅଯୋଧ୍ୟା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ରାଫେଲ ସମ୍ପର୍କରେ କୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ହୋଇଛି, ଏହାକୁ ଶୁଣାଣି ହେବ। ସେଭଳି ଅଯୋଧ୍ୟା ନେଇ ବି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ନୂଆ ବେଞ୍ଚ ଶୁଣାଣି କରିବେ। ପ୍ରଧାନ ବିଚାରପତି ରଞ୍ଜନ ଗୋଗାଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ସଂସଦୀୟ ସମ୍ବିଧାନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ବିବାଦୀୟ ସ୍ଥଳର 3 ନିର୍ମହି ଅଖଡ଼ା, ରାମଲଳା ଏବଂ ସୁନି ଓକପ ବୋର୍ଡ ଜମିକୁ ସମାନ ଭାଗବଣ୍ଟା ନେଇ ଆହ୍ଲାବାଦ ହାଇକୋର୍ଟଙ୍କ 2010 ରାୟ ବିରୋଧରେ ଆଜି ଶୁଣାଣି ହେଉଛି। ଆଜି ଶୁଣାଣି ତାରିଖର ଠିକ୍
କରିପାରନ୍ତି। କୋର୍ଟ ଡିସେମ୍ବର 14 ରାଫେଲ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ଏହାର ରିଭ୍ୟୁ ପିଟିସନ ପାଇଁ କୋର୍ଟରେ କେସ୍ ଫାଇଲ୍ ହୋଇଛି। ଉଲ୍ଲେଖ ଥାଉ କି ଡିସେମ୍ବର 14 ରାଫେଲ ଡିଲ୍ ସମ୍ପର୍କରେ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ସମସ୍ତ ଆବେଦନ ଖାରଜ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ରାଫେଲ ଡିଲ୍ରେ କୌଣସି ଅନିୟମିତତା ହୋଇନାହିଁ ବୋଲି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ମଧ୍ୟ କହିଥିଲେ। ସେପରି ଡିଲ୍ର ମୁଖ୍ୟ ସମ୍ପର୍କରେ ଜାଣିବା କୋର୍ଟଙ୍କ କାମ ନୁହେଁ ବୋଲି ଜଷ୍ଟିସ୍ ଗୋଗୋଇ କହିଥିଲେ। ରାଫେଲ ଡିଲ୍ର ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିଛୁ ଓ ଡିଲ୍ ସମ୍ପର୍କରେ ସମସ୍ତ ପ୍ରକ୍ରିୟା ଠିକ୍ ଅଛି ଏବଂ ଦେଶ ପାଇଁ ଏହି ବିମାନର ଆବଶ୍ୟକତା ରହିଛି ବୋଲି ଜଷ୍ଟିସ୍ ଗୋଗୋଇ କହିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ରାୟ ଶୁଣାଇ ହୋଇଥିଲା। आज एक सुखद बात यह थी कि अदालत चाह रही थी कि इस मामले की सुनवाई शुरू हो जाए, लेकिन ट्रांसलेशन के नाम पे और जो उत्तर प्रदेश सरकार ने जो ट्रांसलेशन 2017 में कोर्ट के समक्ष पेश किए थे उसके करेक्टनेस पे, उसकी शुद्धता पर सवाल उठाते उन लोगों ने कहा कि हम लोगों ने अभी तक पढ़ा नहीं है और पढ़ने के लिए मुझे 8 वीक्स का टाइम और दिया जाए और 8 वीक्स के बाद वो बताएंगे कि ये करेक्ट है या नहीं है। अदालत चाहती थी कि इस मामले को पहले जो आदेश था अदालत का कि ऑफिशियल ट्रांसलेशन के द्वारा सारे अंग्रेजी में अनुवाद कराया जाए, अदालत चाहती थी कि मामले की गंभीरता को ध्यान में रखते इसकी सुनवाई शुरू की जाए और सारे पक्ष के वकीलों से कहा कि अगर ट्रांसलेशन के करेक्टनेस पे आप सहमत हो जाएं कि जो करेक्ट पोर्शन है और आपको किसी तरह की आपत्ति उसके करेक्टनेस पे नहीं है तो पूरे मामले की सुनवाई शुरू की जा सकती है। इस अदालत के इस सुझाव पर डॉक्टर राजीव धवन जो मोहम्मद इस्माइल के तरफ से सिद्दीकी के तरफ से अपीयर कर रहे हैं और सुन्नी वक्फ बोर्ड के तरफ से जो राजीव धवन अपीयर कर रहे हैं दुष्यंत दवे, उन्होंने बताया कि नहीं साहब हम लोगों ने अभी तक पढ़ा ही नहीं है इसीलिए पढ़ने के लिए 8 सप्ताह का समय दिया जाए। ट्रैक्टर धोखे साइकिल आ रही गुरुतर ट्रैक्टर चालक नहीं फेरार हो जाती ये घटना घटी सारसकोणा जोका हाईस्कल निकट में। ତେବେ ସାଇକେଲ ଆରୋହୀ ଲାଙ୍ଗ ହେମ୍ବ୍ରମଙ୍କୁ ଟ୍ରାକ୍ଟର ଧକ୍କା ଦେଇ ଟ୍ରାକ୍ଟର ନେଇ ଫେରାର ହୋଇଯାଇଛନ୍ତି ଟ୍ରାକ୍ଟର ଚାଳକ। ଲାଙ୍ଗ ହେମ୍ବ୍ରମଙ୍କ ଘର କୋପାଡିହରେ ହୋଇଥିବାରୁ ସେ କୌଣସି ଏକ ଘରେ କାର୍ଯ୍ୟରେ ଜୋକା ବଜାରକୁ ଯାଉଥିଲେ। ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଟ୍ରାକ୍ଟର ଆସୁଥିଲା। ଡ୍ରାଇଭର ଅନ୍ୟମନସ୍କ ଥିବାରୁ ଲାଙ୍ଗ ହେମ୍ବ୍ରମଙ୍କ ସାଇକେଲକୁ ଧକ୍କା ଦେଇଥିଲା। ଲାମ୍ବ ହେମ୍ବ୍ରମ ଛିଟିକି ପଡ଼ିଥିବାରୁ ସାଇକେଲ ଆଗ ଅଂଶଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆସିବା ପାଣିପାଗ ଖବରକୁ। ଚଳିତ ବର୍ଷ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଦେଶର ଏକମାତ୍ର ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଏଭଳି ଆକଳନ କରାଯାଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବାର 50% ସମ୍ଭାବନା ରହିଛି। ତେବେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ଅଳ୍ପ କିଛି ମାତ୍ରାରେ ରହିଛି ବୋଲି ଏହି ସଂସ୍ଥା ପକ୍ଷରୁ କୁହାଯାଇଛି। ସ୍କାଇମେଟ୍ର ଏହି ପୂର୍ବାନୁମାନ ଭାରତୀୟ କୃଷକଙ୍କ ସମେତ ଅର୍ଥନୀତି ପାଇଁ ଖୁସିର ଖବର ମଧ୍ୟ ଆଣିଛି। ମୌସୁମୀ ବର୍ଷା ସ୍ୱାଭାବିକ ରହିଲେ ଚଳିତ ବର୍ଷ ଭଲ ଫସଲ ଅମଳ ହେବା ସହିତ ଅର୍ଥନୈତିକ ଅଭିବୃଦ୍ଧି ବି ଘଟିବ। ଦେଶରେ ଜୁନ୍ରୁ ମୌସୁମୀ ଋତୁ ଆରମ୍ଭ ହୋଇଥାଏ। ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସ ପାଇଁ ଦକ୍ଷିଣ ପଶ୍ଚିମୀ ମୌସୁମୀ ବର୍ଷା ହୋଇଥାଏ। ଗତ 50 ବର୍ଷ ମଧ୍ୟରେ ଦେଶର ମୌସୁମୀ ଋତୁରେ ହୋଇଥିବା ହାରାହାରି ବର୍ଷାକୁ ହିସାବକୁ ନେଇ ନିଆଁଟିଏ ସ୍ୱାଭାବିକ ଏବଂ ଅଧିକ ବର୍ଷା ଆକଳନ କରାଯାଇଥାଏ। ଦେଶରେ 96%-104% ମଧ୍ୟରେ ବର୍ଷା ହେଲେ ମୌସୁମୀ ବର୍ଷା ସ୍ୱାଭାବିକ ହୋଇଥାଏ ବୋଲି କୁହାଯାଇଛି। ତେବେ ପ୍ରତିବର୍ଷ ଦେଶରେ ହେଉଥିବା ମୋଟ ବର୍ଷାର ପ୍ରାୟ 70% ମୌସୁମୀ ଯୋଗୁଁ ହୋଇଥାଏ। ସ୍କାଇମେଟ୍ ବ୍ୟତୀତ ସରକାରଙ୍କ ପକ୍ଷରୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ମୌସୁମୀ ବର୍ଷା ନେଇ ପୂର୍ବାନୁମାନ ମଧ୍ୟ ପ୍ରକାଶ କରିଥାଏ। Looking at all the conditions, our first guidance for monsoon 2019 is that there is a 50% chance of normal, more than 50% chance of normal for the southwest monsoon at this point of time. So far, there is an El Nino, but it is a devolving El Nino. Unlike other El Nino years, when we think that we are going to be hit by an evolving El Nino, the situation is volatile because the El Nino is right now fluctuating. But the long-term trends and our model and all the other international models are also showing that it will devolve. So there will only be a 50% chance of El Nino by the beginning of the monsoon. And as so far the projections are, as we progress deeper into the monsoon, the probability of El Nino is expected to come down. Given all the circumstances, given the level of risk that all the models actually indicate, we think that right now, you know, it's safe to go with a slightly more than 50% chance of normal. Also, I must say that in years in which there are devolving El Ninos, there are two scenarios that don't generally tend to play out. One is of a drought and the other is excess. So this year, the monsoon is going to distribute itself somewhere between normal and below normal. And we think if we look at all the statistical data and whatever dynamical signals that is are available, we think that is going to be mostly on the normal side. We will come out with another update in the first week of April.
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv.com ଲଗ୍ଇନ୍ କରି ଅଧିକ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ରାତି 9ଟାରେ ରହିଛି ଖବର 8 ବୁଲେଟିନ୍। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।